ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଲଣ୍ଡାପଥର ପଞ୍ଚାୟତ ଝିଙ୍କେରମାଲ ଗାଁ। ଏ ଗାଁରେ ଶିକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। 2006ରୁ ଆରମ୍ଭ ହୋଇଥିବା ହାଇସ୍କୁଲ ବିଭିନ୍ନ ସମସ୍ୟା ଦେଇ ଗତି କଲାବେଳେ 2013ରେ ବନ୍ଦ ହୋଇ ପଡ଼ି ରହିଛି। କେନ୍ ହାଇସ୍କୁଲରେ ଏଇଟା ପାଠ ପଢ଼ୁଛୁ? କୋରାଜର ହାଇସ୍କୁଲ। କେନ୍ କ୍ଲାସ? ନବମ କ୍ଲାସ। ଏନୁ କୋରାଜର ହାଇସ୍କୁଲ କେତେ କିଲୋମିଟର? 12 କିଲୋମିଟର। କେନ୍ତି କରି ଯାଉଛ 12 କିଲୋମିଟର? ସାଇକେଲରେ। କେତେ ଜଣ ଯାକ ତୁମର ପାଖରେ ଝିଅ ମାନେ ଯାଉଛନ୍? ତ ଏଇ ପାଖରେ ଆଉ ହାଇସ୍କୁଲ ନଥିଲା? ଆମ ଗାଁରେ ଥିଲା, ହେଲେ କୌଣସି କାରଣରୁ ବନ୍ଦ ହେଇଛି। ଗାଁ ନା ହାଇସ୍କୁଲ ଥିଲା, ଭଲ ଥିଲା। ଏବେ ଭାଇ ତୁମେ କ'ଣ କରୁଛ? ଏଇଟା ସବୁ ଏବେ ଚାଷ ବାଡ଼ି କରୁଛୁ ଆଜ୍ଞା। କେତେ ବୟସ ହେଲାନ? 18 ବୟସ ହେଉଛି ଆଜ୍ଞା। ପଢ଼ାପଢ଼ି କଲ? ପଢ଼ାପଢ଼ି ମେଟ୍ରିକ ତ କନୁ ଆଜ୍ଞା। ନା ମେଟ୍ରିକ ପାସ୍ କଲ? ମେଟ୍ରିକ ଆଜ୍ଞା ପରୀକ୍ଷା ନି ଦେଇ ଆଜ୍ଞା। କାହିଁରେ ଦେଇ ନି ପାରିଲ ଆଜ୍ଞା? କରେସ୍ପଣ୍ଡେ 3000 ଟଙ୍କା ଫିଜ୍ ମାଗୁଛ, ଆମେ ଗରିବ ଲୋକ। କେନ ପଢ଼ୁଥିଲ ଏଇଟା? ଆଜ୍ଞା ଗାଁରେ। ଗାଁ ସ୍କୁଲରେ? ଆଚ୍ଛା, ଏବେ ସେ ସ୍କୁଲ ଅଛେ? ସ୍କୁଲ ଏବେ ବନ୍ଦ ହେଇଛି ଆଜ୍ଞା। ହଁ ଆଜ୍ଞା, ଆମେ 2005ରୁ ଗୋଟେ ହାଇସ୍କୁଲଟେ ପ୍ରାଇଭେଟ ହାଇସ୍କୁଲଟେ ଚଲାଲୁ ଆଜ୍ଞା। ସେଥିରେ ଗଭର୍ଣ୍ଣମେଣ୍ଟ କିଛି ଦୃଷ୍ଟିଗୋଚର ନି କରି, ଯେତେବେଳେ ଆମେ 5-7 ବର୍ଷ ତ ବି ହେନ୍ତା 5-6ଟା ବେଞ୍ଚ ବାହାରିଲେ ଆଜ୍ଞା ମେଟ୍ରିକ। ଯେତେବେଳେ ଲୋକଙ୍କର ଆର୍ଥିକ ଦୁର୍ବଳତା ଅଛି, କିଏ ପଢ଼େଇ ନି ପାରିଲେ, ଆମେ ପଞ୍ଚାୟତ ହାଇସ୍କୁଲ ଝିଙ୍କେରମାଲ ବନେଇଥିନୁ। 2 ନମ୍ବରରେ ଲଣ୍ଡାପଥର ଗୋଟେ ପରଶୁରାମ ହାଇସ୍କୁଲ ବୋଲିକିରି ବନାଲା, ତାହାକେ ସରକାର ହେଡ଼କ୍ୱାର୍ଟର ବୋଲି ଦେଖିଲେ, ଆମକେ କିଛି ଆମର ଆଡ଼କେ ଦେଖିନି ଆଜ୍ଞା। ପୁରା ଭଲ୍ ନି ଲାଗେ, ଆରୁ ଆତ୍ମହତ୍ୟା କରିଦେବେ ଲାଗ୍ସି, ଏନ୍ତା ଲାଗ୍ସି ବୋଲେ ମୁଇଁ ମୋର ବିବେକ କହିଛି, ଫ୍ୟାନ୍ ଫ୍ୟାନ୍ ଘୁଚିକରି ଆଜ୍ଞା ରହୁଛେଁ, ଚାଷ ବାଡ଼ି କରିକରି ଦାଦନ ଖଟିକରି ଆରୁ। ତେବେ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲାର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅପନ୍ ସ୍କୁଲ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର୍ ଶ୍ରୀଯୁକ୍ତ କିଶୋର କୁମାର ହନୁମାନଙ୍କୁ ଫୋନ୍ କରନ୍ତୁ ଏବଂ ଚାପ ପକାନ୍ତୁ। ତାଙ୍କର ମୋବାଇଲ ନମ୍ବର 9437708871। ମୁଁ ସତ୍ୟବଞ୍ଚର, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନର୍ ପାଇଁ।